ମୋ ବୋଉ ଆସୁଛି ନା କି କ'ଣ କରୁଛି ଦେଖେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଶୀତ ଦିନର ଶୀତୁଆ ଶୀତୁଆ ଅବସ୍ଥାରେ ଆପଣମାନେ ସକାଳୁ ସକାଳୁ ବହୁତ ଭଲରେ ଥିବେ। ଆଉ ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଜାଣିବି ଆପଣମାନେ ମୋ ଭିଡ଼ିଓକୁ ଭଲ ପାଉଛନ୍ତି। ମୋ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ଆହୁରି ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ସେ ଅଳିଆ ବଣରେ କାହିଁ ଅଣାଅଣି କରୁଛୁ? ମୁଁ ହାନ୍ତି ନଥାନ୍ତି, କାହିଁ ସେଠି ଅଣାଅଣି କରୁଛୁ? ଗଛ କ'ଣ ଏବେ ସେ ଫଳ ଫଳିଯିବ? ସେଠି ଶୁଖିଲେ ସେଠି ମାଟି ହଣାହାଣି କରିବୁ ନା ଏବେ ହଣାହାଣି କରୁଛୁ? ଗୋଡ଼ ଖରାପ ଟିକେ ରେଷ୍ଟ ନ ନେଇକି ସେଠି ହାଣୁଛୁ। ମୁଁ ହାଣି ଦେଇନଥାନ୍ତି। ଆଉ ସେତିକି ଆଣେ। ମୋ ବୋଉ ଜଙ୍ଗଲ ଭିତରେ କେମିତି ହଣାହାଣି କରି ଗଛ ଲଗେଇଲି ଇଏ କରିଛି। କ'ଣ କହିବ କହିଲ? ମୁଁ ତାକୁ ମନା କରିଛି ରେଷ୍ଟ ନେ ଟିକେ, ପରେ ଆଣିବୁ। ମୁଁ କାମକୁ ଯାଇନି, ମୁଁ ଆଜି ଆଣି ଦେଇଥାନ୍ତି। ସିଏ କିନ୍ତୁ ହଣାହାଣି କରିଛି ଠିକ୍। ଆଉ କ'ଣ କରିବ? ଏଇ ଦେଖୁନା କ'ଣ ହବ? ଦେଖନ୍ତୁ କୁଆଡ଼େ ଗଲା ମୁଁ ଦେଖେ। ବୋଉକୁ ଦେଖିଆ ସେ କୁଆଡ଼େ କ'ଣ କରିଛି। ମନା କଲି ହଣାହଣି କରିବାକୁ, ସେଠି ହାଣୁଥିଲା ମନା କଲି। କେଉଁଠି ଗଲା? ତୁ ଏଇଠି ହାଣୁଛୁ? କେଉଁଠି ହାଣୁଛି ଦେଖିଲ? କାହା ତଳେ ପଶିକି ହାଣୁଛି। ମୁଣ୍ଡ ଫୁଣ୍ଡ ବାଜିବ। ମୁଁ ତାକୁ ମନା କରୁଛି ହାଣିବା ପାଇଁ, ଏଠି ବସି ହାଣୁଛି। ପରେ ହାଣିଲେ ହଉ, ମୁଁ ହାଣି ଦେବିନି। ମୁଁ ହାଣି ଦେଇଥାନ୍ତି ତାକୁ ମୁଁ ହାଣି ଦେଇଥାନ୍ତି। ତୋତେ କିଏ କହିଲା ଆଣିବାକୁ? ଥାଉ ସେତିକି ଆଣେ। କେତେ କଷ୍ଟ କରି ସେ ଆଣୁଛି। ମନା କଲି, ସେ ପୁଣି ବି ଆଣୁଛି। କ'ଣ କରିବି କହିଲେ? ବୁଝିଲେ କେଜା ଆଣିଲୁ? ଭଲ ନାଚୁଛି ଆଉ କ'ଣ? ନାଚ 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 ନାଚ।